हेलो सांग माने गुड इवनिंग आशा करছি ସମସ୍ତେ ବହୁତ ହି ଭଲରେ ଥିବେ ତା ସାଙ୍ଗମାନେ ଆଜି ଡି ମାର୍ଟ ଯାଇଥିଲୁ ଆଉ ସେଠୁ କୁକୁର ଗୋଟେ ଆଣିବା ପାଇଁକି ରାଜୁର ଯେଉଁ ରାଗ ଆପଣମାନଙ୍କୁ ଦେଖାଉଛି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଅଞ୍ଜନେୟ ସ୍ୱାମୀଙ୍କ ଟେମ୍ପଲକୁ ଆସିଥିଲୁ ସନ୍ଧ୍ୟାବେଳେ ଆଉ ବାବାଙ୍କୁ ଦର୍ଶନ କରି ତାପରେ ମାଆଙ୍କୁ ବି ଦର୍ଶନ କରିଥିଲୁ। ଦର୍ଶନ କରିଦେଇକିରି ସେଠି କିଛି ସମୟ ବସିଲୁ ଆଉ ବହୁତ ହି ମନକୁ ଶାନ୍ତି ମିଳିଲା। ତାପରେ ପଳେଇ ଆସିଲୁ ଡିମାର୍ଟ ଆଉ ଡିମାର୍ଟ ଆସିକି ଦେଖନ୍ତୁ ଏଠି ଇଏ କ'ଣ କରୁଛି। ଗୋଟେ ପ୍ୟାଣ୍ଟ ବାଛୁଥିଲା ସେଇଟା ତା ଅଣ୍ଟାକୁ ହେଉଛି କିନ୍ତୁ ତା ଗୋଡ଼ ବହୁତ ହି ଲମ୍ବା ହେଉଛି ସେଥିପାଇଁ ସେଇଟା ନ ଆଣି ତାପରେ ସେ ଆସିଲା ଟୟ ସେକ୍ସନକୁ। ଆଉ ତ ସାଙ୍ଗମାନେ ସେ ଧରିଛି ବାସ୍କେଟ୍ ଆଉ ସେ ବାସ୍କେଟ୍ରେ ବହୁତ ସାରା ଜିନିଷ ଆମେ କିଣି ସାରିଲୁଣୁ। ମୋ ପାଇଁ ଗୋଟେ ସାର୍ଟ ଗୋଟେ କିଣିଥିଲୁ ଆଉ ଟ୍ରାଉଜର ଗୋଟେ ଆଉ ଡୋରସ୍କିନ୍ 3ଟା। ତ ସାଙ୍ଗମାନେ ସେ ଟୟ ସେକ୍ସନକୁ ଆସି କୁକୁର ନେବ ବୋଲି ବହୁତ ହି ତା'ର ଇଚ୍ଛା। ଆଉ ଦେଖନ୍ତୁ ଗୋଟେ ପାଣ୍ଡା ଦେଖୁଥିଲା ସେ 200 ଟଙ୍କା ଦେଖିଲା ଆଉ ଏଠି କୁକୁରଟା ଯେତେବେଳେ ଦେଖିଲା ଏ 500 ଟଙ୍କା ଅଛି ତା ମନଟା ଟିକେ ଦୁଃଖ ହେଇଗଲା। ତ ସାଙ୍ଗମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଦେଖନ୍ତୁ ସେଇଠି ପୋଜ୍ ଦେଉଛି ଆଉ କହୁଛି ମୋର ଗୋଟେ ଫଟୋ ଉଠା। ତ ସାଙ୍ଗମାନେ ଏତେ ସବୁ ଲୋକଙ୍କ ସାମ୍ନାରେ ଫଟୋ ଆଉ ଭିଡ଼ିଓ ବନେଇବାକୁ ବହୁତ ହି ଟିକେ ଖରାପ ଲାଗୁଛି। ତ ସାଙ୍ଗମାନେ ସମସ୍ତେ ମୁହଁକୁ ଅନଉଛନ୍ତି ନା ସେଥିପାଇଁ ମନ ଟିକେ ଅପସେଟ୍ ହେଇଯାଉଛି। ଆଉ ଏଠି ଦେଖନ୍ତୁ ଆଉ ଗୋଟେ ବେବି ଟୟ ଗୋଟେ ଦେଖୁଥିଲା ଆଉ ବହୁତ ହି ସୁନ୍ଦର ଥିଲା। ଦେଖନ୍ତୁ ତା ଫେସ୍ଟା କେତେ କ୍ୟୁଟ୍ ଲାଗୁଛି ନା ବହୁତ ସୁନ୍ଦର ଲାଗୁଥିଲା। ତାର ଦୁଇଟା ଫଟୋ ଉଠେଇଥିଲି ଆଉ ତାପରେ ଦେଖନ୍ତୁ ସେ ସେଇଟା ସବୁ ରଖାରଖି କରିଦେଲା କିଛି ତ କିଣିପାରିଲାନି କାହିଁକିନା ରେଟ୍ ବହୁତ ଅଛି। ତାପରେ ପଳେଇ ଆସିଲା ତା ଭଉଣୀ ପାଇଁ ଗୋଟେ ଟିଫିନ୍ କିଣିବା ପାଇଁକି ଆଉ ଟିଫିନ୍ଟା ଦେଖନ୍ତୁ ବହୁତ ହି ସୁନ୍ଦର ଥିଲା କିନ୍ତୁ ଯେହେତୁ ପ୍ଲାଷ୍ଟିକ୍ ଥିଲା ସେତେବେଳେ ସେ ମନା କଲା ନା ପ୍ଲାଷ୍ଟିକ୍ ନେବାନି ଦେହ ଖରାପ ହୁଏ ବୋଲି। ଆଉ ତାପରେ ଦେଖନ୍ତୁ ଏଠି ଗୋଟେ ବକ୍ସ ଥିଲା କି ବକ୍ସଟା ତ ମୁଁ ଜାଣିନି ସାଙ୍ଗମାନେ ଆପଣ ଜାଣିଥିଲେ କହିବେ। ତ ସେଇଟା କ୍ୟାପ୍ ଜମା ବନ୍ଦ ହେଉନଥିଲା ଓପନ୍ ହେଇଯାଉଥିଲା ବାରମ୍ବାର ସେ ସେଇଟାକୁ ବାରମ୍ବାର ବନ୍ଦ କରୁଥିଲା। ତାକୁ ଗାଳି ଯେତେବେଳେ କଲି ତାର ସେ ଛାଡ଼ିକି ଆସିଲା। ତାପରେ ଦେଖନ୍ତୁ ଏଠି କ୍ଲିପ୍ ଆଉ କିଛି ଜିନିଷ କିଣିଲୁ କିଣିକି ଆସିକି ଗଲୁ ବାସନ ସେକ୍ସନକୁ। ଆଉ ଏଠି ଦେଖନ୍ତୁ ବହୁତ ହି କ୍ୟୁଟ୍ କଡ଼େଇ ଗୋଟେ ଥିଲା କିନ୍ତୁ ରେଟ୍ ବେଶୀ ଅଛି। ଆଉ ଯେହେତୁ ଆପଣମାନେ ମନା କରିଛନ୍ତି ନା ଆଲୁମିନିୟମ୍ କଡ଼େଇ କିଣିବେନି ତ ମୁଁ କିଣିଲିନି ପଳେଇ ଆସିଲି। ତ ସାଙ୍ଗମାନେ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି କହିବେ। କିଛି ଜିନିଷ ଏତିକି ମୁଁ କିଣିଛି ଆଉ ରାସନ ଜିନିଷ ଆଉ କପଡ଼ାପତ୍ର। ତ ଏବେ ଦେଖିଦିଅନ୍ତୁ ବହୁତ ସାରା ଲୋକ ଅଛନ୍ତି ଆଉ ବହୁତ ସାରା ଜିନିଷ ଅଛି। ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିଦେଇକି ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।